ଭଉଣୀମାନେ। ନମସ୍କାର ଦର୍ଶକ ବନ୍ଧୁ, ଆଜି କଟକ ଗାନ୍ଧୀ ଭବନଠାରେ ୱେବ୍ ମିଡ଼ିଆ ତରଫରୁ କାର୍ଯ୍ୟକାରିଣୀ ବୈଠକ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପାଳିତ ହୋଇଛି। ଦେଖିପାରୁନାହାନ୍ତି। ପେପର ଆସି ପ୍ରିଣ୍ଟ ହେଇନି, ଆପଣ ଖବରକାଗଜ ମଞ୍ଚାସୀନ ସମସ୍ତ ବିଶିଷ୍ଟ ଅତିଥିବୃନ୍ଦ, ମଞ୍ଚ ସମ୍ମୁଖରେ ଉପସ୍ଥିତ ବିଭିନ୍ନ ୱେବ୍ ମିଡ଼ିଆ ଚ୍ୟାନେଲରୁ ଆସିଥିବା କର୍ମକର୍ତ୍ତା, ବୈଠକକୁ ଡାକିଥିବାରୁ ମୁଁ ସମସ୍ତଙ୍କୁ ମୁଁ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଉଛି। ଭସାଣି ଚାଲିଛି। ମୁଁ କହିଥିଲି ଯେ ମୁଁ 10 ମିନିଟ୍ ମାତ୍ର ସମୟ ଦେବି, ଯେହେତୁ ଭସାଣି ଚାଲିଛି, ଚାରିପଟେ କଟକ ସହରରେ ଚାଲିଛି, ସେପଟେ ଟିକେ ସମୟ ଦେବାକୁ ପଡ଼ିବ। ସେ ଯାହା ହଉ, ଏଠାରେ ଆସି ମୋତେ ଖୁସି ଲାଗୁଛି। ମୋତେ ଆପଣମାନେ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ ଖୁସି ବ୍ୟକ୍ତ କରୁଛି। ୱେବ୍ ଏବଂ ମିଡ଼ିଆ ଚ୍ୟାନେଲ ପାଇଁ ଗୋଟିଏ ପଦ ମୁଁ ରଖିବି ଯେ ପୁଲିସ ଏବଂ ସାମ୍ବାଦିକତା ଦୁଇ ବୃତ୍ତି ପରସ୍ପର ପରିପୂରକ। ଯେମିତି ପୁଲିସ ଚାକିରି ଏବଂ ସାମ୍ବାଦିକତା ବୃତ୍ତି, ଉଭୟରେ କଷ୍ଟ ରହିଛି, କଣ୍ଟା ରହିଛି ବାଟରେ। ସମସ୍ତଙ୍କୁ କଷ୍ଟ କରିବାକୁ ପଡ଼ିବ। ସମସ୍ତଙ୍କୁ ବିଭିନ୍ନ ସମସ୍ୟା ଏବଂ ପରିସ୍ଥିତି, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ। ତା ଭିତରେ ସାହସ ବାନ୍ଧି ରହିବାକୁ ପଡ଼ିବ। ବହୁତ ଝଡ଼ଝଞ୍ଜା ଆସିବ ଆପଣମାନଙ୍କୁ ଟଳେଇ ଦେବା ପାଇଁ, କିନ୍ତୁ ନିର୍ଭୀକ ସାମ୍ବାଦିକତା ଯେଉଁମାନେ କରିଛନ୍ତି, ସେମାନେ ନିଶ୍ଚୟ ଆଗକୁ ସଫଳ ହୋଇଛନ୍ତି ଏବଂ ଲୋକମାନଙ୍କ ପାଇଁ ସମାଜରେ ଗୋଟେ ନୂତନ ବାର୍ତ୍ତା ଆଣି ଦେଇଛନ୍ତି, ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି। ପ୍ରଥମେ ପ୍ରଥମେ କିଛିଟା କଷ୍ଟ ହେଇ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଆପଣଙ୍କୁ ଆମେ ଅତିଥି ଭାବେ ନେଇଛୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଅନୁରୋଧ କରିବି, ଆପଣ ପ୍ରଥମେ ସ୍ୱାଗତ କରିବା ପାଇଁ କହିବି ଲକ୍ଷ୍ମୀ ମ୍ୟାଡ଼ାମକୁ ଆଉ ମାନସୀ ମ୍ୟାଡ଼ାମକୁ। ଟିକେ ସାମ୍ନାରେ ଆସନ୍ତୁ। ମହାବୀର ସେନା ପୁରୀରୁ ଆସୁଛନ୍ତି ଭାଇ। ତ୍ରୟୋବିଂଶ ଶତାବ୍ଦୀ ଚାଲିଥିବା ଅବସ୍ଥାରେ ବି ମଧ୍ୟ ଯୋଉ ଜାଗାରେ ବିଜୁଳିଟେ ନାହିଁ, ସେ ଜାଗାରେ ବିଜୁଳିଟି ଆଣିବା ପାଇଁକା ଏ ଭାଇଙ୍କର ପ୍ରୟାସ ଚାଲିଛି। ଯୋଉ ଲୋକ ତାର ମୌଳିକ ଅଧିକାରରୁ ବଞ୍ଚିତ ଅଛି, ଧାନ ବିଲରେ ଘରଟିଏ କରିଛି, ସେ ନା ପାଇଛି ବିଜୁଳିଟିଏ, ନା ପାଇଛି ଘରଟିଏ, ନା ପାଇଛି ପାଣିଟିଏ। ସାତ ପ୍ରାଣୀ କୁଟୁମ୍ବକୁ ନେଇଥାଏ, କିନ୍ତୁ ସେ ଜାଗାରେ ଏଇ ଲକ୍ଷ୍ମୀବାବୁ ପହଞ୍ଚିଛନ୍ତି। ମୁଁ ତାଙ୍କୁ ମୁଁ କହିବି ତାଙ୍କର ବକ୍ତବ୍ୟ ଟିକେ ରଖିବେ। ସମାଜରେ ତ ସମସ୍ତେ କିଛି ନା କିଛି ସେବା କରନ୍ତି। ଆଉ ମୁଁ ଜଣଠୁ ଶିଖିଛି ଯେ ସମାଜ ସେବା କରନ୍ତି, ସେବା ଅର୍ଥ କହିଲେ କଣ ବାସେ, ସେବା କହିଲେ ବାସେ। ଠିକ ସେମିତି ବୋଲି କହିଲେ କିଛି ଅତିଥି ହେବନି। ତ ସେଇ ଲକ୍ଷ୍ମୀ ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଯେଉଁ ବକ୍ତବ୍ୟ ରଖିବେ।